ମୁଁ ଆଉ ମୋ ଦୁଇ ଭଉଣୀ ଆମେ ମନ୍ଦିର ବୁଲି ଯିବାକୁ ବାହାରିଲୁ। ମୁଁ ଏବେ ଗାଡ଼ି ବୁଲେଇଲି। ମୁଁ ଏବେ ଗାଡ଼ି ବୁଲେଇ ରେଡ଼ି ବୋଲି ହାତରେ ଇସାରା କଲି। ମୁଁ ଏବେ ଗାଡ଼ି ଚଲାଉଛି। ମୋ ସାନ ଭଉଣୀ ସୁଟିଂ କରୁଛି। ମୋ ବଡ଼ ଭଉଣୀ କୁଆଡ଼େ ଗଲା ଦେଖାଯାଉନି। ସେ ପଛରେ ବସିଛି କୁଆଡ଼େ ଉଡ଼ିଗଲା ମୁଁ ମଧ୍ୟ ଜାଣି ହିଁ ପାରୁନି। ଆମେ ଏବେ ନୁଖାପଡ଼ା କ୍ରସ୍ କରିକି ବାଗଧରିଆ ପାଖାପାଖି ହେଲୁ। ଦେଖିଲୁ ବାଗଧରିଆରେ ଯାଜ୍ଞସିନୀ ଅପେରା ପଡ଼ିଛି। ମୁଁ ଏବେ ଡାହାଣକୁ ଗାଡ଼ି ବୁଲେଇ ରାଜକେରି ଅଭିମୁଖେ ବାହାରିଲି। ଆମେ ଏବେ ଘାଟି ଉଠୁଛୁ। ଘାଟି ବହୁତ ବଡ଼ ବଡ଼ ଥିଲା। ଘାଟି କ୍ରସ୍ କରି ଆମେ ରାମ ମନ୍ଦିର ପାଖରେ ଯାଇ ପହଞ୍ଚିଲୁ। ମୁଁ ଏବେ ଗାଡ଼ି ପାର୍କିଂ ପାଇଁ ଟିକେଟ୍ କାଟିଲି। ମୋ ଦିଦିକୁ ଟିକେଟ୍ ପଇସା ମାଗିଲି କାରଣ ମୁଁ ହେଉଛି ଗୋଟେ ପରମ ଭିକାରୀ। ଗାଡ଼ି ପାର୍କିଂ କରି ଆମେ 3 ଜଣ ଷ୍ଟାଇଲ୍ ମାରି ଟିକେ ଫଟୋ ଉଠେଇଲୁ। ମୋ ଦୁଇ ଭଉଣୀ ଆଗରେ ଚାଲିଲେ। ମୋ ବୀର ହନୁମାନ ପରିକା ତାଙ୍କୁ ପଛରେ ଜଗି ଜଗି ଚାଲିଲି। ଆମେ ବି ମନ୍ଦିର ଉପରକୁ ଚଢ଼ୁଛୁ। ଆମେ ବି 3 ଜଣ ପାଇଁ 3ଟା ଦୀପ କିଣିଲୁ। ସେମାନେ ଆଗରେ ଚାଲିଲେ। ମୁଁ ପଛରେ ଭିଡ଼ିଓ ସୁଟିଂ କରି କରି ଚାଲିଲି। ଏବେ ମୋ ସାନ ଭଉଣୀ କମ୍ପାନୀ କାମରେ ଏତେ ବିଜି ଯେ ଫୋନ୍ରେ କଥା ହେଇ ହେଇ ଦୀପ ଲଗେଇଲା। ତାପରେ ମୁଁ ଦୀପ ଲଗେଇ ଠାକୁରଙ୍କୁ ଗୋଟେ ଉତ୍ତମ କନ୍ୟାଟିଏ ମାଗିଲି। कौन है ये लोग? कहां से आते हैं? ମନ୍ଦିର ବୁଲାବୁଲି ସାରି ଆମେ ଗୃହ ଅଭିମୁଖେ ବାହାରିଥିଲୁ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଗୋଟେ କମେଣ୍ଟ ଦେବେ ଏବଂ ଗୋଟେ ଲାଇକ୍ ଦେବେ। ଥ୍ୟାଙ୍କ ୟୁ। ଜୟ ଜଗନ୍ନାଥ।